ଆଜିର ଏହି ପବିତ୍ର ସାନ୍ଧ୍ୟ ସତ୍ସଙ୍ଗରେ ଉପସ୍ଥିତ ବରେଣ୍ୟ ଋତିକ ଦାଦା ମହୋଦୟ, ଭକ୍ତିମତୀ ମାତୃମଣ୍ଡଳୀ, ଶ୍ରଦ୍ଧେୟ ଗୁରୁଭ୍ରାତା ମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଯେତେ ଦୂର ଏହି ମାଇକ୍ରେ ମୋର ସ୍ୱର ଶୁଣାଯାଏ ପ୍ରତିଟି ସତ୍ସଙ୍ଗୀ ପ୍ରେମୀ ଶ୍ରୋତା ବନ୍ଧୁଙ୍କୁ ମୋର ଆନ୍ତରିକ ଜୟଗୁରୁ ନିବେଦନ କରେ। ଏଇ ଯେ କୈଳାସ ମଉସା ଆଉ ସାବିତ୍ରୀ ମା ଏହି ସତ୍ସଙ୍ଗଟିକ ଆମକୁ ନିବେଦନ କରିଛନ୍ତି ବଡ଼ ବ୍ୟାକୁଳତାର ସହିତ, ଏବଂ ତାଙ୍କ ସୁପୁତ୍ର ସତ୍ୟ ଭାଇ ଏବଂ ନମିତା ମା ଏବଂ କନିଷ୍ଠ ଭାଇ ତାଙ୍କର ଧର୍ମପତ୍ନୀ, ଏଣ୍ଟାୟାର ପରିବାର ଯେମିତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ସମର୍ପିତ। ଆଉ ସତ୍ୟ ଭାଇ ଆମର ଜଣେ ଅତନ୍ଦ୍ର ପ୍ରହରୀ। ଜୀବନରେ ତାଙ୍କୁ ଧରିବା ପରେ ଆଉ କାହାରି ମଙ୍ଗଳ କାମନାର କିଛି କାରଣ ହୁଏତ ବିଶେଷ ଭାବରେ ଆଉ ପ୍ରୟୋଜନ ରୁହେନି। ତଥାପି ଏଇ ସତ୍ସଙ୍ଗରେ ଆମମାନେ ପାରମ୍ପରିକ ଭାବରେ ତ ପରମପିତାଙ୍କ ପାଖରେ ମଙ୍ଗଳ ପ୍ରାର୍ଥନା କରୁ, କିନ୍ତୁ ଯଦିଓ ଶ୍ରୀ ଶ୍ରୀ ଠାକୁର ମଙ୍ଗଳ ପ୍ରାର୍ଥନାର ଅର୍ଥଟାକୁ ଟିକେ ଅଲଗା ଅର୍ଥରେ ବୁଝେଇଲେ, ତଥାପି ମୁଁ ସେଇ ଦୟାଲଙ୍କ ପଦପ୍ରାନ୍ତରେ ଏଇ ଇଷ୍ଟନିଷ୍ଠ ପରିବାର ସାରା ଜୀବନ କେମିତି ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ଏମିତି ଏବଂ ଆହୁରି ଅଧିକ ଭାବରେ ଇଷ୍ଟନିଷ୍ଠ ହେଇ ଚାଲୁ ତା ପାଇଁ ପ୍ରାର୍ଥନା ନିବେଦନ କରେ। ଏବଂ ଏଠାରେ ଆମେ ଯେତେ ଜଣ ବି ଉପସ୍ଥିତ ଅଛେ, ଆମ ଜୀବନରେ ଆମ ସମସ୍ତଙ୍କର ପାରିବାରିକ ଜୀବନଟା, ଦାମ୍ପତ୍ୟ ଜୀବନଟା କେମିତି ସୁଖମୟ ହେଇଉଠୁ ତାହା ମଧ୍ୟ ଏକାନ୍ତ ଭାବରେ ପ୍ରାର୍ଥନା କରେ। କାହିଁକି ନା ମଣିଷର ବହୁତ ଗୁଡ଼େ ଶାରୀରିକ ଅସୁବିଧାର କାରଣ ହେଉଛି ପାରିବାରିକ ଚିନ୍ତା। ଆଜି ଆମେ ଯେତେ ଜଣ ଏଠି ବସିଛେ ସମସ୍ତେ ଆମେ ବ୍ୟକ୍ତିଗତ ଜୀବନକୁ ନେଇକି ବ୍ୟସ୍ତ ଥାଏ। ଗୋଟେ ପିଲା ଯେତେବେଳେ ଛୋଟ ଥାଏ ସେତେବେଳେ ସେ କେତେ ସବୁ ଜିନିଷ ପାଇଁ କାନ୍ଦେ, ଧୀରେ ଧୀରେ ତାର କିଶୋର ଯୌବନ ଅବସ୍ଥା ଯାଏଁକେ ବି ସିଏ ନିଜ ପାଇଁ କାନ୍ଦେ। କେତେବେଳେ ଚକୋଲେଟ୍, କେତେବେଳେ ଡ୍ରେସ୍, ଗୋଟେ ଗାଡ଼ି, ତାପରେ କେମିତି କେମିତି ନିଜର ଇଚ୍ଛା ପୂରଣ ପାଇଁ କୁଆଡ଼େ କୁଆଡ଼େ ଯିବ, କ'ଣ କରିବ। ବଟ୍ ଯେତେବେଳେ ତା ଜୀବନରେ ବିବାହ ସଂଗଠିତ ହୁଏ ସେତେବେଳେ ସିଏ ତା ନିଜଠୁ ଅଧିକ ଆଉ ଜଣେ କାହାକୁ ଭଲ ପାଇବାକୁ ଚେଷ୍ଟା କରେ ଏବଂ ତାକୁ ଖୁସି କରିବାକୁ ଚେଷ୍ଟା କରେ। ଯେତେବେଳେ ତାର ଗୋଟେ ସନ୍ତାନ ସନ୍ତତି ହେଇଯାଏ ସେ ତାର ସବୁ ସୁଖକୁ ଛକି ମାରି ଦେଇକି ତାର ପିଲାପିଲିଙ୍କର ଖୁସି ପାଇଁ ନିଜର ଜୀବନଟାକୁ ଉତ୍ସର୍ଗୀକୃତ କରିଦିଏ ଏବଂ ଏଇ ଜୀବନର ଧାରା ଶେଷ ନିଶ୍ୱାସ ଯାଏଁକେ ଚାଲେ। ଆଉ ଶେଷ ନିଶ୍ୱାସରେ ଉପଲବ୍ଧି ଅନେକଙ୍କର ଏଇଆ ହୁଏ ଯେ ପ୍ରକୃତରେ ଜୀବନଟାକୁ ଠିକରେ ବଞ୍ଚିଛି ତ, ଏଇ ପ୍ରକୃତରେ ଠିକରେ ଜୀବନ ବଞ୍ଚିଛି କି ନା ସିଏ ତାର ପରିବାରକୁ ଦେଖିକି ନିରୂପିତ କରେ। ଏଇ ପରିବାର ଯୋଉଠୁ ମଣିଷର ପାରିବାର କ୍ଷମତା ଟିକକ ସୃଷ୍ଟି ହୁଏ, ଏଇ ଯେ ସଂଘବଦ୍ଧ ଭାବରେ ଆମେ ଅଛୁ ଏଇ କଥାଟା କିନ୍ତୁ ଆମମାନଙ୍କର ମସ୍ତିଷ୍କ ଜଗତରେ ମହଜୁଦ ନାହିଁ। ଆଜି ଆମମାନେ ଆମ ପରିବାର କହିଲେ ଆମେ ଲିମିଟେଡ୍, ମୋ ବାପା ମୋ ବୋଉ ଏବଂ ମୋ ବୋଉଠୁ ଯେତିକି ଜନ୍ମ ହେଇଛନ୍ତି, ଧୀରେ ଧୀରେ ସିଏ ବି ଭାଗ ବାଣ୍ଟି ହେଇଗଲେଣି, ଯାହା ବର୍ତ୍ତମାନ ସୋସାଇଟିରେ ଦେଖାହଉଛି। ବାପା ମାଙ୍କର ସଂସ୍କାର ସକାଶେ ହୁଏତ ଆମମାନଙ୍କର ପରିବାର ଭିତରେ ଶ୍ରୀ ଶ୍ରୀ ଠାକୁର ଅନୁପ୍ରବିଷ୍ଟ କରିଯାଇଛନ୍ତି, ଆଉ ପରିବାରଟି ଟିକେ ଦାନା ବାନ୍ଧି ହେଇକି ଅଛି। ଏଇ ସତ୍ସଙ୍ଗ ପରିବାରକୁ ବିଶେଷ ଭାବରେ ଟିକେ ଛାଡ଼ିକି ଆଉ ଅନ୍ୟ କୁଆଡ଼େ ଦେଖିଲେ ସବୁ କିଛି ନ୍ୟୁକ୍ଲିୟର ଭଳି ଲାଗେ ଏବଂ ମଣିଷ ଭାବେ ଏଇଆ ଯେ ଯେତେ ନ୍ୟୁକ୍ଲିୟର ହେଇକି ବଞ୍ଚିବ ସେତେ ଭଲ। ମୁଁ, ମୋ ସ୍ତ୍ରୀ, ମୋ ପିଲା ଛୁଆ, ଆଉ ବାପା ମା ଯେ ନାହାନ୍ତି। ବହୁତ ଥର ଏ ଘଟଣାଟି କହିଛି, ଆଜି ହୁଏତ ପୁନରାବୃତ୍ତି କରୁଛି। ସେଦିନ ଜଣେ ମା ଯେତେବେଳେ କାନ୍ଦିଛି, ବିକଳ ହେଇଛି ତାର ସ୍ୱାମୀର ଦେହ ଖରାପ ପାଇଁ। ଏ ଘଟଣାଟି କାହିଁକି କହୁଛି ଟିକେ ବୁଝିବାକୁ ଚେଷ୍ଟା କରିବେ ଯେ ସେଦିନ ସେ ମାଟି ବିକଳ ହଉଛି ତାର ସ୍ୱାମୀର ଦେହ ଖରାପ ନେଇକି। ପୁଅ ଯାଇକି ଆମେରିକାରେ ଚାକିରି କରିଛି। ଆଜିକାଲି ତ ଆମମାନଙ୍କର ପରିଚୟ ହଉଛି ସେଇଆ ଯେ ମୋ ପୁଅ କୋଉ ଡେଜିଗ୍ନେସନରେ ଅଛି, ପଛକେ ସିଏ ମତେ ଗୋଇଠା ମାରିଦଉ, ମୁଁ ଖାଲି ଦାଣ୍ଡରେ ଯାଇକି କହିବା ଦରକାର ଯେ ମୋ ପୁଅ ଡାକ୍ତର, ମୋ ପୁଅ ଇଞ୍ଜିନିୟର, ମୋ ପୁଅ is, ମୋ ପୁଅ ଓଏସ୍। ଏତିକି କହିଦେଲେ ଲାଗେ ଯେମିତି ମୋ ଛାତି କୁଣ୍ଢେମୋଟ ହେଇକି ମୁଁ ଗୋଟେ ସାର୍ଥକ ପିତା ହେଇପାରିଛି। କିନ୍ତୁ ସେଇ ପିତା ଯେତେବେଳେ ଘର କନ୍ଦିରେ ବସିକି ଗୁମୁରି ଗୁମୁରି କାନ୍ଦୁଛି, ସେତେବେଳେ ସିଏ ଭାବୁଛି ମୋ ପୁଅ ଆଇଏସ୍ ଓଏସ୍ ନ ହେଇକି ବରଂ ରିକ୍ସା ଟାଣିଥାନ୍ତା, ମତେ ଟିକେ ପଚାରିଥାନ୍ତା ଭଲା। କାହିଁକି ନା ଆମେ ସମସ୍ତେ ଏ ବଢିଆ କଥାଟେ ଠାକୁର କହୁଛନ୍ତି ଯେ ମଣିଷ ସବୁ କିଛି ଜୀବନରେ ଆୟ କରିବାକୁ ଚାହେଁ। ଠିକ, ଆମେ ସମସ୍ତେ ଉପଭୋଗ କରିବା ପାଇଁ ଯେତେ ପ୍ରଚେଷ୍ଟା, ଶେଷ ନିଶ୍ୱାସ ଯାଇକେ ବାପା ରଗଡ଼ି ହେଇ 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 ଗୋଟାଏ ଘର କରିଦେଲେ। ସେଇ ଘର କରିଦେଲା ପରେ ହେଲା କ'ଣ, ଗୋଟେ ନିଶ୍ୱାସ ଗୋଟେ ମୁଣ୍ଡରୁ ଖାଲି ଏତିକି ଚିନ୍ତା କଲା, କାହିଁକିନା ଘର କରିବା ପୂର୍ବରୁ ବି ମୁଁ ଗୋଟେ ଘରେ ରହୁଥିଲି, ସେ ଘର ଭଡ଼ା ଦଉଥିଲି, ନୂଆ ଘର କଲା ପରେ ବର୍ତ୍ତମାନ ଲୋନ ଦଉଛି, ଅଲଗା କିଛି ନୁହଁ, ଖାଲି ପଟ୍ଟାରେ ଗୋଟେ ନାଁ ଚଢି ଯାଇଛି, ଏ ଘରଟି ତୋର, ମରିଗଲା ପରେ ସେଥିରେ ଆଉ ଜଣଙ୍କ ନାଁ ଚଢିଯିବ। ଏଇ ଗୋଟେ ଚିନ୍ତାକୁ ନେଇକି ତ ଚାଲିଲି। ମୁଁ କହୁନି ଘର କରିବା ଭୁଲ ଆଜ୍ଞା, ଆଧ୍ୟାତ୍ମିକତାଟା ହଉଛି ସେଇଆ ଯେ ମନଟାକୁ ସବୁ ଅବସ୍ଥାରେ କେମିତି ଠିକ ରଖିବାକୁ ହୁଏ, ଏଇଟା ହଉଛି ଆଧ୍ୟାତ୍ମିକତା। ଯୋଉ ଆଧ୍ୟାତ୍ମିକତାର ଅବସ୍ଥାଟା, ମର୍ମଟାକୁ ଆମେ ସମ୍ପୂର୍ଣ୍ଣ ଭୁଲି ଯାଇଛେ। ଏଇ ଯେମିତି ଆଜି କାଲି ବଡ଼ ଓଷା ଗଲା, ଆଜି କାର୍ତ୍ତିକ ପୂର୍ଣ୍ଣିମା, ଏ ସମସ୍ତେ ବାଣ ଫୁଟଉଛନ୍ତି। କୋଉ ବାଣ? ଇଏ ଦୀପାବଳିରୁ ବାକିଆ ଅଛି, ଚାଲିଛି ଇଏ ଖୁସି। ଦିନେ ଆମେ ବି କରୁଥିଲୁ, ବାସ୍ ଖାଲି ରାତିଟା ପାହିଯାଉ, ଅବାଗିଆ ହେଇଯାଉଛି। କାଲି ମାର୍ଗଶିର ମାସ ପ୍ରଥମ ଗୁରୁବାର, ସରିଗଲା କଥା, ବାସ୍ ଖାଲି ଗୁରୁବାର ପାହି ଗୁରୁ ରାତି ଶୁକ୍ର ପାହାନ୍ତି ଆସିଯାଉ, ତାପରେ ଆମେ ଦେଖେଇବୁ ଧର୍ମ କ'ଣ। ଜୀବନରେ ଏଇ କଥା ତ ବୁଝିପାରିଲୁନି। ଗୋଟେ ଡକାୟତ ସେ ଚୋରଟାକୁ ଧରୁଛି, ଏଇ ସବୁ ଡକାୟତଟା ଗୋଟେ ଧନୀ ଲୋକଟାକୁ ଧରୁଛି, ଏବଂ ଯେତେବେଳେ ତାକୁ ମାରିବାକୁ ଯାଉଛି, ସେ ଧନୀ ଲୋକ ଦେଇ ଦଉଛି ତା ପାଖରେ ଯେତିକି ଲକ୍ଷ ଟଙ୍କା ଅଛି, ସୁନା ପାଖାପାଖି 500 ଗ୍ରାମ, କାହିଁକି ନା ସେ ବେପାରୀ ଗୋଟେ। ସେ ସୁନା ଦେଇଦେଲା ପରେ ସେ ଡକାୟତକୁ ଏତିକି କହୁଛି ଯେ ଆଉ ଯାହା ଅଛି ପଛକେ ତତେ ଦେଇଦେବି, କିନ୍ତୁ ମତେ ମାରେ ନା। ବୋଧହୁଏ ଆମେ ସମସ୍ତେ ଯଦି ଆଜି ବି ହସ୍ପିଟାଲରେ ପଡ଼ିଯାଏ, ଯେତକ ସମ୍ପତ୍ତି ଆଜି ପର୍ଯ୍ୟନ୍ତ ଠୁଳ କରି ରଖିଛେ, ସବୁତକ ଖର୍ଚ୍ଚ କରିକି ବି ମଣିଷ ବଞ୍ଚିବାକୁ ଚାହିଁବ, ଠିକ ନା ନାଇଁ? ତେବେ ସବୁଠୁ ବଡ଼ ସମ୍ପଦ କ'ଣ? ଆମ ଜୀବନ। ଏଇ ଜୀବନଟା ହିଁ ଆମମାନଙ୍କର ଆଜି ବିଚିତ୍ର ହେଇଯାଇଛି। ଏଇ ଜୀବନବାଦୀ ମଣିଷ ନାହିଁ, ମଣିଷ ଆଜି ପ୍ରବୃତ୍ତିଗାମୀ ହେଇଛି, ମୃତ୍ୟୁଗାମୀ ହେଇଛି। ଅନ୍ଧକାର ଭିତରୁ ଆଲୋକକୁ ଆଣେ ଯୋଉ ଆଧ୍ୟାତ୍ମିକତା, ସେଇ ଆଧ୍ୟାତ୍ମିକତାକୁ ଛାଡ଼ିକି ମଣିଷ ପୁଣି ସେଇ ଅନ୍ଧକାରର ପଥକୁ ବାଛି ନେଇଛି। ଠାକୁର କହିଲେ ସେଥିପାଇଁ ଯେ ତୁମେ ଭକ୍ତି ରୂପକ ଜଳ ତ୍ୟାଗ କରି ଆସକ୍ତି ରୂପକ ବାଲିଚଡ଼ାରେ ବହୁ ଦୂର ଯାଅ ନାହିଁ। ଏଇ ଆସକ୍ତି ରୂପକ ବାଲିଚଡ଼ାଟା ହଉଛି ମରୁଭୂମିର ସେଇ ଜାଗା ଯାହା ଦୂରରୁ ଦେଖିଲେ ସୂର୍ଯ୍ୟ କିରଣରେ ଜଳ ଭଳି ମନେ ହୁଏ, ପାଖକୁ ଗଲେ শুধু ବାଲି ଛଡ଼ା ଆଉ କିଛି ନଥାଏ। ଆଜି ଆମ ଜୀବନ ବି ସେଇଆ। ଏଇ ଯେ ବାପା ମାଙ୍କର ପିଲାକୁ ଖାଲି ହାୟର ଏଜୁକେସନ ଦେଇକି ଭଲ ପଇସା ଇନକମ୍ କରେଇବି, ସେଇ ଯୋଉ ପ୍ରପୋଜାଲରେ ଅଛି ସେଇ ଘଟଣା କହୁଥିଲି। ସ୍ୱାମୀଙ୍କ ଦେହ ଖରାପ, ପୁଅକୁ ଫୋନ ହଉଛି, ପୁଅ ଆମେରିକାରେ ଅଛି, ମା ଯେତେ ପଇସା ଦରକାର ମୁଁ ସବୁ ଦେଇ ଦଉଛି, ଯୋଉ ଭଲ ଡାକ୍ତର, ଯୋଉ ଭଲ ହସ୍ପିଟାଲ ଯୋଉଠି ଅଛି, କେତେ ଟଙ୍କା ଦରକାର କହ, ମୁଁ ଟ୍ରାନ୍ସଫର କରିଦଉଛି ଆକାଉଣ୍ଟକୁ, ମୁଁ ଏବେ ଯାଇପାରିବିନି ମା। ଏବଂ ଇନ୍ ବିଟୱିନ୍ this ୟାରି ଭିତରେ ବାପାର ମୃତ୍ୟୁ ପର୍ଯ୍ୟନ୍ତ ହେଇଯାଉଛି। ମା ପୁଣି ଫୋନ କରୁଛି, ପୁଅ ବାପା ଚାଲିଗଲେ ରେ, ଏବେ ତ ପଳେଇଆ। ନା ମା, ନଗଦରେ କାଲି ହିଁ ଟ୍ରାନ୍ସଫର ହେଇଛି ମୋର, ମତେ ନ୍ୟୁ ଅଫିସରେ ଯାଇକି 24 ଘଣ୍ଟା ଭିତରେ ଜଏନ୍ କରିବାର ଅଛି, ମୋ ଜୀବନରେ ଏଇଟା ବହୁତ ବଡ଼ ଗୋଟେ ପ୍ରମୋସନ। ତୁ ଗୋଟେ କାମ କର, ଯେତେ ମାନେ ବ୍ରାହ୍ମଣ ଯାହା କରିବା କଥା, ଯାହା ଖାଇବାକୁ ପିଇବାକୁ ଦବା କଥା ସବୁ କରିଦେ, ଖାଲି କେତେ ଟଙ୍କା ଦରକାର ମତେ କହ। ଜାଣିଥିବେ ସ୍ତ୍ରୀ ସବୁ ସହିବ, ସ୍ୱାମୀ କଥାଟା ଟିକେ ତା ପାଇଁ ବଡ଼ ନିଆରା। ଗାଳି ତ ଦଉଛି ଆଉ ଚଣ୍ଡାଳ ଶଳା, ତୋଠୁ ବରଂ ମୁଁ ନିସନ୍ତାନ ହେଇଯାଇଥାନ୍ତି, ତୋ ଭଳି କୁଳାଙ୍ଗାରକୁ କାହିଁ ଜନ୍ମ ଦଉଥିଲି କହି ଏକଦମ ଶୋଧି ଚାଲିଛି। ତୋ ବାପା ଦେହ ଖରାପ ହେଲା ତୁ ଆସିଲୁନି, ତୋ ବାପା ମରିଗଲା ପରେ ବି ତୁ ମତେ ପଇସା ଦେଖଉଛୁ, କି ପଇସା ଦେଖଉଛୁ, କି ଚାକିରି ତୁ କରିଛୁ, ଜନ୍ମ କଲା ବାପା ମରିଗଲା ତୁ ଆସିପାରୁନୁ। ଯେତେବେଳେ ବିଭତ୍ସ ଭାଷାରେ ମା ଗାଳି ଦବାକୁ ଆରମ୍ଭ କରିଛି, ସେତେବେଳେ ସେଇ ପୁଅ ଟିକେ ନାକୁ ଅଟକେଇ କହୁଛି, ଏ ମା ଟିକେ ର, ଶୁଣ ଟିକେ। ନା କଣ ଆଉ ତୋଠୁ ଶୁଣିବି, କ'ଣ ଆଉ ତୋଠୁ ଶୁଣିବି? ନା ମା, ମୁଁ ଆଜି ଯଦି ଏଇ ଅବସ୍ଥାରେ ଅଛି ତାହେଲେ ଏଥିପାଇଁ ବି ତୁ ଦାୟୀ। ମା ଆହୁରି ରାଗିଗଲା। ତାମାନେ ଓ ମୁଁ ତତେ ଏଇଆ କହିଥିଲି, ତୋ ବାପା ମରିଗଲା ବେଳେ ତୁ ଟିକେ ନିଆଁ ଦେବାକୁ ବି ଆସିବୁନି, ଏଇଆ ତ? ନା ହଁ। ସେତେବେଳେ ମା ତାର କ୍ରୋଧକୁ ସମ୍ଭାଳି ନପାରି କ'ଣ କହୁଛୁ ତୁ ଚିତ୍କାର କରିବା ପୂର୍ବରୁ ପୁଅ ଆହୁରି ଜୋରେ ଚିତ୍କାର କରି କହିଲା, କହିଲା ମା ଯଦି ଭୁଲି ଯାଇଛୁ ତାହେଲେ ମୁଁ ତତେ ମନେ ପକେଇ ଦଉଛି। ପିଲାଟି ବେଳେ ଜେଜେ ବାପାଙ୍କୁ ମୁଁ ସବୁଠୁ ବେଶୀ ଭଲ ପାଉଥିଲି, କାହିଁକି ନା ଏଇ ଯୋଉ ଜେଜେ ନାତି ନାତୁଣୀ, ଅଜା ନାତି ନାତୁଣୀ ସମ୍ପର୍କଟା ଭାରି ଅଲଗା। ୟା ପଛରେ ସାଇନ୍ସ ଅଛି। ମଣିଷ ଯେତେବେଳେ ବାର୍ଦ୍ଧକ୍ୟକୁ ଯାଏ ତା ଭିତରେ ଗୋଟେ ପିଲାଳିଆମିର ଭାବ ସୃଷ୍ଟି ହୁଏ ଏବଂ ସିଏ ତାର ପିଲାଳିଆମିଟାକୁ ସେଇ ପିଲାଙ୍କ ଭିତରେ ବଞ୍ଚିବାକୁ ଚେଷ୍ଟା କରେ। ଇଏ ବଡ଼ ଅଲଗା କଥା, ସତ୍ସଙ୍ଗର ସମୟ ସଂକ୍ଷିପ୍ତ, ସିଆଡ଼ିକି ମୁଁ ଯାଉନି। ଯେ କାହିଁକି ସେଇ ନାତି ନାତୁଣୀ ପ୍ରତି ତାଙ୍କର ଅବସ୍ଥାଟା ଏମିତି, ସିଏ ହାତୀ ହେଇଯାଆନ୍ତି, ଘୋଡ଼ା ହେଇଯାଆନ୍ତି, ପିଲାଙ୍କ ସାଙ୍ଗରେ ଖେଳନ୍ତି, ନାଚନ୍ତି, ବୁଲନ୍ତି। କୋଉଠୁ ଆସେ ସେ ସ୍ପୃହା? ଯୋଉ ଯୋଉ ହରମୋନ୍ସ ଗୁଡାକ ସିକ୍ରେସନ ହବା ବନ୍ଦ ହେଇଯାଇଥାଏ, ନାତି ନାତୁଣୀକି ଦେଖି ସେ ଏଗେନ୍ ସିକ୍ରେଟ ହବା ଆରମ୍ଭ କରେ। ଏ ମେଡିକାଲ ଟର୍ମର କଥା। ତେଣୁ ସେ ଯାହା ବି ହଉ, ସେ ପୁଅ କହୁଛି ମୁଁ ମୋର ଜେଜେଙ୍କୁ ବହୁତ ଭଲ ପାଏ, ଆଉ ଯେତେବେଳେ ମୋ ଜେଜେ ଚାଲିଗଲେ ମୁଁ ତାଙ୍କରି ସେଇ ଶବ ପାଖରେ ବସିକି କାନ୍ଦୁଥିଲି। ଇଏ ମା ତୁ ହିଁ ଥିଲୁ ଯିଏ ମତେ ଜୋର ହାତରେ ଭିଡି ନେଇ, ଏ ଯୋଉ ଦେଖିଥିବେ ବିଲେଇ ଲାଞ୍ଜ ଧରି ଭିଡ଼ିଲା ବେଳେ ଯୋଉ ବିଲେଇ ଆମ୍ପୁଡି ହେଇକି ଥାଏ, ସେ କହୁଛି ଯେ ମତେ ଜୋର କରି ଭିଡି ନେଇକି ମତେ ସ୍କୁଲ ୟୁନିଫର୍ମ ପିନ୍ଧେଇ ଦେଇକି ରାଗରେ ଟାଇଟାକୁ ଜୋର କରି ଦାବି ଦେଲୁ ଯେ ମୋ ଗଳା ଚିପି ହେଇଯାଇଥିଲା। ଆଉ ମତେ ତୁ କହିଲୁ ଯିଏ ଯିବା ଲୋକ ସିଏ ଚାଲିଗଲେ, ତୁ ତୋ ଭବିଷ୍ୟତ ଦେଖେ। ପିଲାଟି ବେଳୁ ପ୍ରଥମ ଶିକ୍ଷା ମୁଁ ଏଇଆ ପାଇଲି, ଯିଏ ଗଲା ସିଏ ଗଲା, ମତେ ମୋ ଭବିଷ୍ୟତ ଦେଖିବା ଦରକାର। ତେଣୁ ଆଜି ବି ସେଇ ଶିକ୍ଷାରେ ତ ମୁଁ ଚାଲିଛି। ମୋ ବାପା ଯିବାର ଥିଲା ଚାଲିଗଲେ, ମତେ ତ ପ୍ରମୋସନ ନେଇ ମୋ ଭବିଷ୍ୟତ ଦେଖିବାର ଅଛି ନା। ମା ହାତରୁ ରିସିଭର ଗଳି ପଡ଼ିଛି, ମା ସେଦିନ କାନ୍ଦିକି ଭୁଲଟାକୁ ବୁଝିପାରିଛି ଯେ କୋଉଦିନ ମୁଁ ଏଇ ଭୁଲଟା କରିଥିଲି ଯେ ମୋ ପୁଅ ମୋ ବାପ ସ୍ୱାମୀକୁ ଆଜି ହତାଦର କଲା। ଜୀବନରେ ଏଇ ବୁଝିବାଟା ଆମକୁ ବୁଝେଇବ କିଏ? ଜୀବନର ସବୁଠୁ ବଡ଼ ସମ୍ପଦ ହଉଛି ଏଇ ଶ୍ରଦ୍ଧା। କାହିଁକିନା ଆମମାନେ ଏଠି ଯେତେ ଜଣ ବସିଛେ ଆମେ ସମସ୍ତେ ଶ୍ରଦ୍ଧାରୁ ସୃଷ୍ଟି ହେଇଛେ। ଆମ ବାପା ମା ଗଣ୍ଡଗୋଳ କରିକି ଆମକୁ ଜନ୍ମ କରିନାହାନ୍ତି, ଗୋଟେ ଶ୍ରଦ୍ଧା ଭାବରୁ ଆମମାନଙ୍କର ସୃଷ୍ଟି ହେଇଛି। ବୁଝିପାରୁଥିବେ ମୁଁ କଣ କହିବାକୁ ଚାହୁଁଛି? ଯୋଉ ଶ୍ରଦ୍ଧା ଭାବରୁ ଆମମାନଙ୍କର ଜନ୍ମ, ଏଇ ଶ୍ରଦ୍ଧାଟା ହିଁ ହଉଛି ଆମର ମେନ୍ ପ୍ରପର୍ଟି। ଆଦି ସମ୍ପତ୍ତି ହଉଛି ଆମମାନଙ୍କର ଶ୍ରଦ୍ଧା। ଆଉ ଏଇ ଶ୍ରଦ୍ଧାଟା ମଣିଷ ତାର ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ ଖୋଜେ। ମଣିଷ ଯେତେ ହୀନ ହଉ, ଯେତେ ଚରିତ୍ରହୀନ ହଉ, ଯେତେ ପ୍ରକାର ଯୋଉ ଅସତ୍ କର୍ମରେ ସେ ଲିପ୍ତ ଥାଉ ନା କାହିଁକି, ଯଦି ବାସ୍ତବ ଶ୍ରଦ୍ଧାର ସ୍ପର୍ଶ ଟିକକ ତାକୁ ମିଳେ, ତାହେଲେ ତାର ଚରିତ୍ର ପରିବର୍ତ୍ତନ ହବାକୁ ବେଶୀ ଦିନ ଲାଗେନି। ସେଦିନ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ବିରାଟ ବଡ ମଦ୍ୟପ ହେମଚନ୍ଦ୍ର ମୁଖୋପାଧ୍ୟାୟ, ଯାହାଙ୍କର ସକାଳ ଆରମ୍ଭ ମଦରୁ ରାତିର ନିଦ ମଦରେ, ଖାଇବା କଣ ସିଏ ହୁଏତ ଜାଣନ୍ତିନି, ଏ ଗୋଟେ ଦିଟା କଣ ଖାଇଲେ ନ ଖାଇଲେ ଚଳେ, କିନ୍ତୁ ମଦଟା ତାଙ୍କର ନିହାତି ଦରକାର। ଏଇ ମଦ ପିଇ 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 ବୁଲୁଥିଲେ। ଆଜି ଅନେକ ଲୋକ ଭାଇ କହୁଥିଲେ ଯେ ଅଦୀକ୍ଷିତ ଅନେକ ଅଛନ୍ତି, ଅନେକ ଲୋକଙ୍କର ମନର ଧାରଣା ଥାଏ ତମ ଜୟଗୁରୁ ତମ ସତ୍ସଙ୍ଗ ସବୁ ଅଲଗା, ତମେ ଜଗନ୍ନାଥଙ୍କୁ ମାନୁନ, ତମେ ମହାଦେବଙ୍କୁ ମାନୁନ। କେହି ଆଜ୍ଞା କେବେ କିନ୍ତୁ ବୁଝି ନାହାନ୍ତି ଥରେ ଯେ ପ୍ରକୃତରେ ଏମାନେ କରୁଛନ୍ତି କି ନାହିଁ। ମୁଁ ଆଜ୍ଞା ଆପଣଙ୍କୁ କହୁଛି ଯେ ବୋଧହୁଏ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କଲା ପରେ ଜଗନ୍ନାଥଙ୍କୁ ମାନିବା ଶିଖିଲି, ମହାଦେବଙ୍କୁ ମାନିବା ଶିଖିଲି। ଏଇ ମଙ୍ଗଳା ଉପବାସ, ଏଇ ମାର୍ଗଶିର ମାସ ଗୁରୁବାର, ଏ ସବୁ କଣ ଏତେ ମା କରୁଛନ୍ତି ମାଣବସା? ପଚାରିଲେ ଲକ୍ଷ୍ମୀ ପୁରାଣ କାହାର କଣ ଚରିତ୍ରାୟିତ ହେଇଛି? ଲକ୍ଷ୍ମୀ ପୁରାଣରେ ଘରେ ଲକ୍ଷ୍ମୀ ରହିବାର ଯାହା ନିୟମ ସେଟା ଲେଖା ହେଇଛି, କିନ୍ତୁ ଆମେ କେବଳ ତାକୁ ବହିରେ ସ୍ୱର ତାଳ ଦେଇ ପଢିଦେବା ଶିଖିଛୁ, ବା କେତେ ମା ପଢନ୍ତିନି, ଯାହା ଯେମିତି କରିଦେଇ ଖାଲି ଚଳିଗଲେ ଗଲା। ନାଇଁ, ସେ ଆଚରଣ ଦରକାର। ଆଜି ଗୋଟେ ମାଟା ପାଖରେ ସେ ଗୋବରର ଲିପା ନାହିଁ, ସେ ଗୋବର ଲିପାଟା ହଉଛି ବର୍ତ୍ତମାନ ସବୁଠୁ ବଡ ଆଣ୍ଟିବାୟୋଟିକ। ଗୋମୂତ୍ର, ଗୋଝରଣ ଅର୍କ, ସମସ୍ତେ ଜାଣି ରଖନ୍ତୁ ବର୍ତ୍ତମାନ ଯୋଡ଼ିଏ ଡିଜିଜ୍ ମାର୍କେଟରେ ପୁରା ହାଇଲାଇଟେଡ୍, ଗୋଟେ ହଉଛି କ୍ୟାନ୍ସର, ଗୋଟେ ହଉଛି ହାର୍ଟ ଆଟାକ୍। ଗୋଝରଣ ଅର୍କ ଯଦି କେହି ବି କଣ୍ଟିନ୍ୟୁସ୍ କରିଦିଅନ୍ତି, ବର୍ଷକୁ ବେଶୀ ନାହିଁ 2ରୁ 3 ମାସ ଯଦି ଖାଇଦିଅନ୍ତି, ହେଇଗଲା, ଆପଣଙ୍କୁ ଆଉ ବର୍ଷ ସାରାର ମେଡିସିନ ଦରକାର ହିଁ ନାହିଁ। ଏଇସବୁ କଥା ଆମମାନଙ୍କର ମୁଣ୍ଡରେ ନାହିଁ। ବଟ୍ ଆମମାନଙ୍କ ପାଖରେ ମୋମୋ ଅଛି, ଫାଷ୍ଟଫୁଡ୍ ଅଛି, ଜୀବନକୁ ଏକଦମ କେତେ ଚାକଚକ୍ୟରେ ଆମେ ବଞ୍ଚିପାରିବା। ନାଇଁ ମ, ହେଲାନି ଆଜି ଟେଷ୍ଟଟା, ଟିକେ କଷି ଦେଇଥାନ୍ତୁ ନା ହାଡ଼ଟାକୁ, ଆଉ ଶୋଷାଡ଼ି ଦେଇଥାନ୍ତି ପୁରା ଭଲକିରି। ଏ ଖାଦ୍ୟ ଗୁଡ଼ାକ ଆମେ କେମିତି ଆଉ ବୁଝିପାରୁନୁ। କାହିଁ କୋଉଦିନ ଜଗନ୍ନାଥଙ୍କ ପାଖକୁ ତ ନେଇନି, ମହାଦେବଙ୍କ ପାଖକୁ ତ ନେଇନି, ମଙ୍ଗଳାଙ୍କ ପାଖକୁ ତ ନେଇନି। ତ ସେଦିନ ସେ ସେମିତି ଜଣେ ବ୍ୟକ୍ତି ଯିଏ ମଦ ପିଇକି ବସିଛନ୍ତି, ତାଙ୍କ ଦେହ ମୁଣ୍ଡ କ'ଣ ହେଇଯାଉଛି, କ'ଣ ଇଏ ଖାଲି ଦଫା ଦଫା ଲୋକ ଖାଲି ଜୟଗୁରୁ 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 ହଉଛନ୍ତି, କ'ଣ ଇଏ ଜୟଗୁରୁରେ ଅଛି? ପରୀକ୍ଷା କରିବାକୁ ଦିନେ ମାଡି ଆସିଛନ୍ତି ଆଶ୍ରମ ଭିତରକୁ, ପଶି ତ ଆଇଲେ ଆଉ ମଦୁଆ ଯେ ପୁରା ଭଣ ଭଣ ଦେହ ହାତରୁ ଗନ୍ଧ ବାହାରୁଛି, ଲୋକ ଦୂରେଇ ଯାଉଛନ୍ତି। ଠାକୁର ବସିଛନ୍ତି, ହଠାତ୍ ଠାକୁରଙ୍କ ପାଖକୁ ଟଳି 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 ଆସିଲା ବେଳକୁ ପୁରା ଠାକୁରଙ୍କ ପାଖାପାଖି ହେଲା ବେଳକୁ ଠାକୁର ବସିବା ଜାଗାରୁ ଉଠି ପଡ଼ିକି ତାଙ୍କୁ କୁଣ୍ଢେଇ ପକଉଛନ୍ତି ଏବଂ କୁଣ୍ଢେଇକି କହୁଛନ୍ତି, ଆମେ କତ ଖୋଜି, ଆମେ କତ ଖୋଜି। କୋଉଠି ଥିଲେ ଦାଦା? ଦାଦା ଅର୍ଥ ଭାଇ, ବେଙ୍ଗଲୀରେ ଦାଦା ବୋଲି କୁହନ୍ତି। ନିଶାର ସେ ଦେହଟାକୁ ସମ୍ଭାଳି ନପାରି ସମ୍ପୂର୍ଣ୍ଣ ଠାକୁରଙ୍କ ଶରୀର ଉପରେ ଅଜାଡ଼ି ଦଉଛନ୍ତି ସେଇ ହେମଦା। ସେଇ ସ୍ପର୍ଶ ଟିକକ ସେ କେବେ ପାଇନାହାନ୍ତି, ଅନ୍ତର ଭିତରେ ସେଇ ଭଲ ପାଇବାର ସେଇ ଶ୍ରଦ୍ଧାର ଆବେଗ ଟିକକ ସେ ଉପଲବ୍ଧି କରିନାହାନ୍ତି। ଯେତେବେଳେ ଠାକୁରଙ୍କର ଶରୀର ସ୍ପର୍ଶ ହଉଛି, ସେ ନିଶା କୁଆଡେ ପଳଉଛି ଏବଂ ଆଖିରୁ ଦିଠୋପା ଲୁହ ବୋହିକି ସେ ପଚାରୁଛନ୍ତି ଠାକୁରଙ୍କୁ ଯେ ଠାକୁର, ମୁଁ କଣ ଆପଣଙ୍କୁ ଘୃଣା ଲାଗେନି? ଯାହାକୁ ଘୃଣା କରି ସବୁ ଲୋକ ଦୂରେଇ ଯାଉଛନ୍ତି, ଯାହାର ଗନ୍ଧ ପର୍ଯ୍ୟନ୍ତ ସମ୍ଭାଳି ପାରୁନାହାନ୍ତି, ଆପଣ ଜଣେ ନୈଷ୍ଠିକ ବ୍ରାହ୍ମଣ ମତେ ଛାତିରେ ଚାପି ଧରିଛନ୍ତି କେମିତି ଠାକୁର? ସେତେବେଳେ ଠାକୁର ହସିକି କହୁଛନ୍ତି ଯେ ଦାଦା, ଯଦି ବାଁ ହାତର ଏଇ କାଣି ଆଙ୍ଗୁଠିରେ ଖଣ୍ଡିଆ ହେଇକି ଘା ହେଇଯାଏ, ତାହେଲେ ଡାହାଣ ହାତ ତାର ସେବା କରେ ନା ତାକୁ କାଟିକି ଫୋପାଡ଼ି ଦିଏ? ଜୀବନରେ ଶ୍ରଦ୍ଧାର ଏଇ ରକମ ଦି ଲାଇନ ସେ କାହାଠୁ ଶୁଣି ନଥିଲେ। ତାମାନେ ସେ ହେମଦାଙ୍କୁ ମଧ୍ୟ, ସେ ମଦ୍ୟପ ହେଲେ ମଧ୍ୟ ଠାକୁର ତାଙ୍କୁ ନିଜ ଜୀବନର ଅଙ୍ଗ ବୋଲି ଭାବିଛନ୍ତି। ଏ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଏବଂ ସେଇ ଗୋଟିଏ ଲାଇନ ହିଁ ଯଥେଷ୍ଟ ଥିଲା ତାଙ୍କର ଭାବାନ୍ତର ସୃଷ୍ଟି କରିବା ପାଇଁ ଯେ ମୁଁ ଠାକୁରଙ୍କ ପାଖେ ରହିବି। ଏଇ ପ୍ରକାର ଅନେକ ଚରିତ୍ରହୀନ ଲୋକ ଯେତେବେଳେ ସତ୍ସଙ୍ଗକୁ ଆସିଛନ୍ତି ଏବଂ ସତ୍ସଙ୍ଗରୁ ବଦଳିଛନ୍ତି, ସେତେବେଳେ ଠାକୁରଙ୍କୁ ଜଣେ ବ୍ୟକ୍ତି ଆସିକି ପଚାରିଛନ୍ତି ଯେ ଠାକୁର, ଆପଣ କାହିଁକି ଟିକେ ଆଡଭର୍ଟାଇଜମେଣ୍ଟ କରୁନାହାନ୍ତି ଯେ ପ୍ରକୃତରେ ବର୍ଷକୁ କେତେ ହଜାର ଲୋକ ଆପଣଙ୍କର ଏଠୁ ରିଫର୍ମେସନ ହଉଛନ୍ତି? କାହିଁକିନା ଆମର ସବୁ ରିପୋର୍ଟ ଦିଆଯାଏ ନା, ଏନଜିଓ ସଂସ୍ଥା ସବୁ କୁହନ୍ତି ଆମେ ଏତିକି ବ୍ଲଡ ଡୋନେସନ କଲୁ, ହଁ ଆମେ ଏତିକି କ୍ୟାନ୍ସର ପେସେଣ୍ଟଙ୍କର ଇଏ କଲୁ, ହରିଶ୍ଚନ୍ଦ୍ର ଯୋଜନାରେ କେତେ ଜଣଙ୍କର ଆମେ ଯାଇ ସାହାଯ୍ୟ କରୁଛୁ, ସବୁ ଫଟୋ ଉଠେଇକି ରଖା ହେଲା। ସିଏ ସେଇଆ କହିଲେ, କହିଲେ ଠାକୁର ଆପଣ ଗୋଟେ ରଖନ୍ତେ ଯଦି ଡାଟା। ଠାକୁର ଟିକେ ହସିଲେ ଏବଂ ସେ ଭାଇକୁ ପଚାରିଲେ, ଶୁଣନ୍ତୁ ଯୋଉ ପରିବାରର କଥାରୁ ମୁଁ ଆରମ୍ଭ କରିଥିଲି, ସତ୍ସଙ୍ଗର ସମୟ କେତିକି ଅଛି ମତେ ଟିକେ ଜଣେଇଦେବେ ଆଜ୍ଞା। ସେ କହିଲେ ଏଇ ଯୋଉ ପରିବାରର କଥା କହୁଥିଲି, ଠାକୁର ତାକୁ ହସିକି କହୁଛନ୍ତି, ଆଚ୍ଛା ଆପଣ ଆପଣଙ୍କ ସ୍ତ୍ରୀ ପାଇଁ କରନ୍ତି ନା ଆଜ୍ଞା? ନା ଆପଣଙ୍କ ପିଲାପିଲି ବାପା ବୋଉ? ନା ହଁ। ନା ଆପଣ ବାପା ବୋଉ ସ୍ତ୍ରୀ ପିଲା ପାଇଁ ଯାହା କରିଛନ୍ତି ସେ ବିଷୟରେ କଣ ପେପରରେ ଯାଇ କୁହନ୍ତି? ସିଏ ଭାଇ ଜଣ କହୁଛନ୍ତି, କହୁଛନ୍ତି ଠାକୁର କି କଥା, ସେ ତ ସବୁ ମୋର, ମୋରି ତ ପରିବାର, ମୁଁ ତ ତାଙ୍କ ପାଇଁ କରିବା ମୋର କର୍ତ୍ତବ୍ୟ, ଆଉ ତାଙ୍କ ପାଇଁ କରିକି କଣ ଯାଇ ପେପରରେ ଆଡ ଦେବି ଯେ ମୁଁ ଏଇଆ କଲି ବୋଲି? ଠାକୁର କହିଲେ ଆରେ ବେଶ, ଏ ଜଗତଟା ହିଁ ତ ମୋର ପରିବାର, କିଏ ଏଠି ମୋର ପର ଯେ କାହା ପାଇଁ କରିଛି ବୋଲି ମୁଁ ଯାଇକି ସଂସାରରେ କହିବି ଯେ ଆଜ୍ଞା ମୁଁ ଏଇଆ କରିଦେଇଛି। ସେଥିପାଇଁ ସତ୍ସଙ୍ଗର ଆଡଭର୍ଟାଇଜମେଣ୍ଟ ହୁଏନି। ଯେତେବେଳେ ଅନେକ ଲୋକ, ଅନେକ ଭାଇ ମା ମାନେ ସବୁ ଆମକୁ ଦିଅନ୍ତି ଯେ ଆଜ୍ଞା ଆମେ ଗୋଟେ ଗାଡି କରିଦେଇ ଠାକୁରଙ୍କର ମାଇକିରେ ପ୍ରଚାର କରିବା, ଆମର ସବୁ ବନ୍ଦ ହୁଏ ନାହିଁ। ଠାକୁର କହିଲେ ବ୍ୟାକୁଳତା ମାନେ ବିଜ୍ଞାପନ ନୁହେଁ, ବରଂ ଅନ୍ତରର ଏକାନ୍ତ ଉଦାମ ଆକାଂକ୍ଷା। ଏ ବ୍ୟାକୁଳତା ବିଜ୍ଞାପନରେ ନାହିଁ, ଆଡଭର୍ଟାଇଜମେଣ୍ଟରେ ନାହିଁ। ସେଥିପାଇଁ ଠାକୁରଙ୍କର ସତ୍ସଙ୍ଗ କେବେ କୋଉଠି ଆସିକି ଗୋଟେ ଚ୍ୟାନେଲ ଭିତରେ ଇନପୁଟ ହେଇନି। ନହେଲେ ଆଜ୍ଞା ଆପଣ ଭାବନ୍ତୁନି ଯେ ତଥାକଥିତ ଆଜି କେତେ କିଏ ଆସିକି ଏ ମାଇକି ଆଗରେ ମିଲିୟନ୍ସ ଅଫ ଭ୍ୟୁଜ ନେଇଯାଉଛନ୍ତି, ଆଉ ଠାକୁରଙ୍କର ସତ୍ସଙ୍ଗ ମାନେ 1888ରେ ଠାକୁର ଜନ୍ମ ହବାଠୁ ଆରମ୍ଭ ହେଇଛି ଏ ପର୍ଯ୍ୟାୟ। ଇଏ ଏତେ ବର୍ଷ ହେଲା ଚାଲିଛି, 100 ବର୍ଷରୁ ଅଧିକ ହେଇଗଲେଣି ଠାକୁରଙ୍କର ପ୍ରଚାର ପ୍ରସାର ୱାର୍ଲଡ ୱାଇଡ। ସତ୍ସଙ୍ଗର କଣ ଗୋଟେ ଚ୍ୟାନେଲ ହେଇପାରନ୍ତାନି? ଠାକୁର ଚାହିଁ ନାହାନ୍ତି ସେ ବିଜ୍ଞାପନ। ଠାକୁର କହିଲେ ଏ ହାତରେ ଦାନ କରିବୁ, ଏ ହାତକୁ ଜଣା ବି ପଡିବନି, ତାହେଲେ ଜାଣିବୁ ଦାନ ସାର୍ଥକ ହେଲା। ଆଜି ଶ୍ରୀ ଶ୍ରୀ ଠାକୁର ଜୀବନରେ ଆସିଲା ପରେ ଏଇ ପରିବାର ଭିତରେ ପାରିବାର କ୍ଷମତାଟା ଆମ ଭିତରେ ସୃଷ୍ଟି ହେଲା। ଦୀକ୍ଷା ମାନେ ଦକ୍ଷତା ଅର୍ଜନ କରିବା। ସେଦିନ ସେଇ ମାଟି ଗୋଟେ ମା ଯାଇ ଠାକୁରଙ୍କ ପାଖରେ କାନ୍ଦୁଛି, ବିକଳ ହଉଛି। ଠାକୁର କହୁଛନ୍ତି ଆରେ କଣ ହେଇଛି? ନା ଠାକୁର ମୋ ପରିବାରର ଅବସ୍ଥା କହିଲେ ନ ସରେ, କଣ କହିବି? ସ୍ୱାମୀଙ୍କ ଦେହ ଖରାପ, ସିଏ ଘରେ ହୋମ ମାନେ ବେଡ୍ ଡିଟେନ୍, ପିଲାମାନେ ଯେ ଏତେ ଜଞ୍ଜାଳ। ଠାକୁର ମତେ ମାନେ ମୋ ଜୀବନଟା ତିଳ ତିଳ ହେଇକି ମୁଁ ମାନେ ଜଳୁଛି। ଠାକୁର କହୁଛନ୍ତି ଆରେ କଣ ତୋର ଅସୁବିଧା, କଣ ହେଇଛି କହିଲୁ, ଏତେ କଷ୍ଟ ତୁ ପାଉଛୁ, କଣ ହେଇଛି? ନା ଠାକୁର ପିଲାମାନେ ଖାଉନାହାନ୍ତି, ଖାଇଲା ବେଳେ ସବୁବେଳେ ବାଗ। ଠାକୁର କହିଲେ କଣ ତାଙ୍କୁ? ନା ଆମେ ତ ଗରିବ ଘର, ଆମେ ତ ଟିକେ ସେଇ ଆଳୁ ଚକଟା ହିଁ ଖାଇବୁ ସବୁଦିନ, ଆଉ ଅଧିକ କଣ କରିପାରିବୁ? ଠାକୁର କହିଲେ ଏଇ ଶୁଣ, ଆଳୁ ଚକଟା ମତେ ବି ଦେଲେ ସବୁଦିନ ମୁଁ ବି ଖାଇପାରିବିନି। ଆଚ୍ଛା ମୁଁ ତତେ ଗୋଟେ କଥା କହିବି? ନା ଠାକୁର କହୁନାହାନ୍ତି। ନା ଖାଲି ଆଳୁ ତ ଅଛି ତ? ନା ହଁ। ନା ସେ ଆଳୁଟାକୁ 7 ଦିନେ 7 ପ୍ରକାର କରି ଦଉନୁ, ଦିନେ ଆଳୁ ଚକଟି ଦବୁ, ଦିନେ ଆଳୁ ଭର୍ତ୍ତା କରିଦବୁ, ଦିନେ ଆଳୁ ବରା କରିଦବୁ, ଦିନେ ଆଳୁ ଚଟଣି କରିଦବୁ, ଦିନେ ଆଳୁ ଦମ କରିଦବୁ। ନା ଭିଡ଼ ପଡିଯିବ ମାଟା ଉପରେ, ଯେତିକି ଦଉଛି ସେତିକି ଖାଅ। ଆଉ କିଏ ହେଇଥିଲେ ଘର ଛାଡି ଯାଇ ସାରନ୍ତାଣି। ସବୁ ଘରଣୀଙ୍କର ଏଇ ଗୋଟିଏ ଡାଇଲଗ, ମୁଁ ବୋଲି ତମ ପାଖରେ ପଡିକି ଅଛି। ଏ ସବୁ ସ୍ୱାମୀ ସେଇଆ ନା ସବୁ ସ୍ତ୍ରୀ ସେଇଆ, ସମସ୍ତଙ୍କର ଗୋଟିଏ ଡାଇଲଗ, ମୁଁ ବୋଲି ତମ ପାଖରେ ଅଛି, ଆଉ କିଏ ହେଇଥିଲେ ଦେଖିଥାନ୍ତ। ସେ ଠାକୁର ସେଠୁ ମାଟିକୁ କହୁଛନ୍ତି ଯେ ସେଇ ଆଳୁକୁ 7 ଦିନ 7 ପ୍ରକାର କରି ଦେଇହବ? ନା ହଁ ଠାକୁର ଦେଇହବ। ପିଲା ଖାଇବେ? ନିଶ୍ଚୟ ଖାଇବେ, କାହିଁକି ନା ଆଳୁ କିନ୍ତୁ ସବୁଦିନ ନୂଆ ଡିସ୍, ପିଲା ଜାଣି ବି ପାରିବନି ଏଇଟା ଆଳୁ ବୋଲି। ପୁଣି ସେଠୁ ଠାକୁର ପଚାରିଲେ ଏଇ ଶୁଣ, ତୋ ସ୍ୱାମୀ କଣ ମଝିରେ ମଝିରେ ଟିକେ କୁହେ କି ଯେ ଆଉ ନ ବଞ୍ଚିଲେ ହୁଅନ୍ତା? ନା ଆଜ୍ଞା। ଠାକୁର କହିଲେ କାହିଁକି କୁହେ ଆଉ କେତେବେଳେ କୁହେ? ନା ଠାକୁର ଏଇ ଜଞ୍ଜାଳ ଭିତରେ ମୁଁ ଟିକେ ତାଙ୍କ ଉପରେ ବିରକ୍ତ ହେଇଯାଏ। ଠାକୁର କହିଲେ ଏଇ ତ ତୋର ଭୁଲ। ଆଜି ଗ୍ରହ କୋଉ ପରିସ୍ଥିତିରେ ତାକୁ ହୁଏତ ଅକର୍ମଣ୍ୟ କରିଦେଇଛି, କିନ୍ତୁ ଯାହା ହେଲେ ବି ସେ ତୋର ସ୍ୱାମୀ। ଚିନ୍ତା କର, ତୋ ହାତରେ ଯଦି ଶଙ୍ଖା ନ ରୁହେ, ତୋ ମଥାରେ ଯଦି ସିନ୍ଦୁର ନ ରୁହେ, ତାହେଲେ ତୁ କେମିତି ଦେଖାଯିବୁ? ଆଜି ସ୍ୱାମୀ ଅଛି ବୋଲି ତ ସେଇ ଟାଣରେ ଆଜି ଦୁଆରକୁ ମାଡ଼ି ଯାଉଛୁ। ନା ଆଜ୍ଞା। ନା ତାହେଲେ ସେଇ ସ୍ୱାମୀ ଉପରେ ବିରକ୍ତ ହଉଛୁ କାହିଁକି? ଏ ରକମର ଭଲ ପାଇବା ଦବୁ, ଏ ରକମର ସେବା ଯତ୍ନ କରିବୁ ଯେ ସ୍ୱାମୀ କହିବ ସ୍ୱର୍ଗ କୋଉଠି ମୁଁ ଜାଣିନି, କିନ୍ତୁ ମୁଁ ଏ ସ୍ୱର୍ଗ ଛାଡ଼ି ଆଉ କୁଆଡେ ଯିବାକୁ ଚାହୁଁନି। ଏ ହଉଛି ଭଲ ପାଇବା, ଏ ହଉଛି ଶ୍ରଦ୍ଧା। ସେ ମାଟି କାନ୍ଦିକି ଠାକୁରଙ୍କୁ ପ୍ରାର୍ଥନା କରୁଛି ଯେ ଠାକୁର ମୁଁ ମୋର ଭୁଲଟାକୁ ବୁଝିପାରିଛି। ଗୋଟେ ଦିଟା ଲାଇନରେ ଠାକୁର ସ୍ୱାମୀ ସେବା କଣ ଆଉ ସନ୍ତାନ ଚର୍ଯା କଣ, ପିଲାକୁ କେମିତି ପିଲା ଖାଇବେ ଏବଂ ସ୍ୱାମୀ କେମିତି ମରିବନି ବୋଲି ତା ଭିତରେ ଇଚ୍ଛା ସୃଷ୍ଟି ହବ, ସେ କହିବ ଯେ ନାଇଁ ମୁଁ ବଞ୍ଚିବି, ମୁଁ ତୋ ପାଇଁ ବଞ୍ଚିବି, ଶିଖେଇ ଦେଲେ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେ ଦୀକ୍ଷା ନେବାର କଥା ଆମେ କହୁ, ଏ ଦୀକ୍ଷା ଶବ୍ଦର ଅନ୍ୟ ଅର୍ଥ ହଉଛି ଦକ୍ଷତା ଅର୍ଜନ କରିବା। ସଦଗୁରୁ ଆଏ ଭେଦ ବତାଏ ଜ୍ଞାନ କରେ ଉପଦେଶ, କୋଇଲା କି ମେଲା ଛୁଟେ ଜବ ଆଗ କରେ ପରବେଶ। ଜୀବନରେ ସେଇ ଅଗ୍ନି ଟିକକ ସ୍ପର୍ଶ ଦରକାର। ଯେମିତି ଠାକୁର କହୁଛନ୍ତି ଯେ ଏଇ ବୀଜମନ୍ତ୍ର ନେଲା ପରେ ତୁମେ ପରମ ପିତାଙ୍କର ସେଇ ପ୍ରେମର ସ୍ନେହଳ ଉତ୍ତାପ ଦୃଷ୍ଟି ଭିତରକୁ ଆସ। ଯେମିତି ସମୁଦ୍ରର କଇଁଚ ଆସିକି ଅଣ୍ଡା ଦେଇ ଦେଇକି ଗଲା ପରେ ସିଏ ସମୁଦ୍ରରେ ଭାସମାନ ଅବସ୍ଥାରେ ତା ଆଖିରୁ ଗୋଟେ ଉତ୍ତାପ ସୃଷ୍ଟି କରେ। କଇଁଚ ଉଷୁମେଇବାକୁ ଆସେନି, ଆପଣ ଜାଣିଥିବେ, ଅଣ୍ଡାକୁ ଉଷୁମେଇବାକୁ ପଡେ। ଆମେ ସବୁ କୁକୁଡ଼ା ପାରାକୁ ସବୁ ଦେଖିଛେ ନା ନାଇଁ, ସେ ଅଣ୍ଡା ଉପରେ ବସିଥିବେ, ଉଷୁମ ହେଲା ପରେ ସେ ଅଣ୍ଡା କଣ ହୁଏ, ଫାଟେ। କିନ୍ତୁ କଇଁଚ ସମୁଦ୍ରରେ ଥାଇକି ସେଇଠୁ ତାର ଆଖିରୁ ଏ ପ୍ରକାର ସ୍ନେହଳ ଦୃଷ୍ଟି ଛାଡେ ଯେ ବାଲି ଭିତରେ ଥିବା ଅଣ୍ଡା ବି ସେ ଉତ୍ତାପଟାକୁ ପାଏ ଏବଂ ସେ ଅଣ୍ଡାରୁ କଇଁଚ ଛୁଆ ଫୁଟିକି ମା ଆଡ଼ିକି ଦୌଡ଼ନ୍ତି, ଅର୍ଥାତ୍ ସେ ସମୁଦ୍ର ଆଡ଼ିକି ଦୌଡ଼ନ୍ତି। ଠାକୁର କହିଲେ ଯଦି କଇଁଚର ସୁଧୁ ଏତେ ଟିକେ ଶକ୍ତି ଅଛି, ତାହେଲେ ପରମେଶ୍ୱରଙ୍କର କଣ ଏତିକି ଟିକେ ଶକ୍ତି ନାହିଁ ଯେ ସେ ତୁମକୁ ତୁମଙ୍କର ସ୍ନେହଳ ଉତ୍ତାପରେ ତାଙ୍କ ଆଡ଼ିକି ଟାଣି ଆଣିପାରିବେ? କିନ୍ତୁ ଗୋଟିଏ ପଏଣ୍ଟ ଯେ ମୁଁ ମୋର ହାତଟିକୁ ତାଙ୍କ ହାତରେ ଦିଏ କି ନା। Lord is his asset who is set in him. ଭଗବାନ ସେଇମାନଙ୍କର ସମ୍ପଦ ଯିଏ ତାଙ୍କ ସହିତ ଯୁକ୍ତ ହୁଅନ୍ତି। କୌରବଙ୍କ ପାଖରେ ବି ପ୍ରଭୁ ଶ୍ରୀକୃଷ୍ଣ ଥିଲେ, କିନ୍ତୁ ପାଣ୍ଡବ ରକ୍ଷା ପାଇକି ବିଜୟ ଲାଭ କଲେ, କାହିଁକି ନା ସେ ଶ୍ରୀକୃଷ୍ଣଙ୍କର ହାତ ଧରିଥିଲେ। ରାମଚନ୍ଦ୍ରଙ୍କ ପାଖରେ ସୁଗ୍ରୀବ ଶରଣ ପଶିକି ହାତ ଧରିଥିଲା ବୋଲି ବାଳିଠୁ ରକ୍ଷା ପାଇପାରିଲା, ଆଉ ତ୍ରିପୁର ବିଜୟୀ ରାବଣ ଧ୍ୱଂସ ପାଇଗଲା। ଜୀବନରେ ଆମର ଏଇ ଅହଙ୍କାରକୁ, ଅଜ୍ଞାନତାଟାକୁ ମାଇନସ କରି ଯଦି ତାଙ୍କର ଶରଣାପନ୍ନ ହୁଏ, ପରୀକ୍ଷାମୂଳକ ଭାବରେ ଆଜ୍ଞା 6 ମାସ ଇଷ୍ଟଭୂତି କରିକି ଦେଖନ୍ତୁ। ମନର କନସେପ୍ଟ ବହୁତ ଗୁଡେ ଥାଇପାରେ, ସେ ଜୟଗୁରୁ ଏଇଆ, ସେ ଇଷ୍ଟଭୂତି ସେଇଆ, ତମର ପଇସା, ତମର ଅମୁକ ସମୁକ, ଆଇଁଷ ଛାଡିବାକୁ ପଡିବ, ଅମୁକ କରିବାକୁ ପଡିବ, କିଛି ନାହିଁ, କିଛି ନାହିଁ। ଯୋଉ ଆଇଁଷ ଛାଡିବାକୁ ଆଜି କଷ୍ଟ ପାଉଛି, କାଲିକି ଯଦି ଡାକ୍ତର ଲେଖିଦିଏ କିନ୍ତୁ ମୁଁ ଛାଡିଦେବି। ତ ସେଥିପାଇଁ ଗୋଟିଏ କଥା ଆମେ ବୁଝିବା ଦରକାର ଯେ ମୋ ଜୀବନ, ଯୋଉ ଜୀବନ ଶ୍ରଦ୍ଧାରୁ ଆରମ୍ଭ ହେଇଛି, ଏଇ ଶ୍ରଦ୍ଧା ଟିକକ ମଣିଷ ଭିତରେ ଅଭାବ ରହିଛି, ଆଉ ଏଇ ଶ୍ରଦ୍ଧାକୁ ସମ୍ପୂର୍ଣ୍ଣ ରୂପେ ସିଏ ହିଁ ପୂରଣ କରିଦେଇ ପାରନ୍ତି। ସେଥିପାଇଁ ଠାକୁର ଗୋଟେ ବାଣୀ ଦେଇ କହିଲେ, ଭାବିଙ୍କ ସଙ୍ଗେ ନ କରିଲେ ଭାବ ଅଭାବ କିରେ ଯାଏ, ଡାହାଣୀ ଅଭାବ ନାନା ରୂପେ ରକ୍ତ ଚୁଷି ଖାଏ। ଏ ଅଭାବ ଜୀବନ ସାରା ଆଜ୍ଞା ରହିବ, କାହିଁକି ନା ଭାବିଙ୍କ ସଙ୍ଗରେ ହିଁ ସେଇ ଭାବ ଟିକକ ମଣିଷକୁ ଉପଲବ୍ଧି ହୁଏ। ତେଣୁ ସର୍ବପରିଶେଷରେ ଯଦି ଆଜି ଆମମାନେ ଏତିକି ଟିକେ ପ୍ରଚେଷ୍ଟା କରୁ ଯେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଥରେ ଅନ୍ତର ଦେଇକି ଭଲ ପାଇ 6 ମାସ ଦେଖିବା ଯେ ଠାକୁରଙ୍କର ଦୀକ୍ଷା ନେଲେ, ଇଷ୍ଟଭୂତି କଲେ ହୁଏ କଣ, ତାହେଲେ 6 ମାସ ଭିତରେ ହୁଏତ ଆମେ ଅନୁଭବ କରିପାରିବା। ଆଉ ଯଦି ଭଲ ନ ଲାଗିଲା, ଦେନ୍ ମୋ ଚିରାଚରିତ ପ୍ରଥା ତ ମୋ ପାଖରେ ଅଛି ହିଁ, ମୁଁ ଯେମିତି ଚଳି ଆସିଛି ସେମିତି ହୁଏତ ଚଳିବି, କିନ୍ତୁ ଏଇ ଜୀବନ ଭିତରେ ଗୋଟେ ଥର ଏକ୍ସପେରିମେଣ୍ଟ କରିକି ତ ଦେଖେ ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କିଏ। ତେଣୁ ସର୍ବପରିଶେଷରେ ସମସ୍ତଙ୍କର ସର୍ବବିଧ ମଙ୍ଗଳ କାମନା କରିବା ସହିତ ଆଜି ଏଇ କୈଳାସ ମଉସା ସାବିତ୍ରୀ ମା, ମାଙ୍କ ପାଖରୁ ଖୁବ୍ ଭଲ ପାଇବା ମୁଁ ପାଇଛି। ହୁଏତ ଥରେ ଦିଥର ହିଁ ଘରକୁ ଆସିଛି, ଦିପଦ କଥା ହେଇଛି। ତେବେ ସତ୍ୟ ଭାଇ ଆଉ ନମିତା ମା ଅତି ଘନିଷ୍ଠ, ତେଣୁ ଏ ପରିବାର ପାଖରେ ମୁଁ ମଧ୍ୟ କୃତଜ୍ଞ ଯେ ଇଏ ମୋର ମାଲିକର କାମ କେତେ ମାତ୍ରାରେ ଆଗେଇ ନିଅନ୍ତି। ତେଣୁ ଆଜି ସମସ୍ତଙ୍କ ତରଫରୁ ଆଉ ଏକବାର ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଏଇ ପରିବାରର ମଙ୍ଗଳ କାମନା କରିବା ସହିତ ଆପଣଙ୍କର ସମସ୍ତଙ୍କର ଜୀବନ କେମିତି ଇଷ୍ଟମୟ ହେଇଉଠୁ ତାହା ଏକାନ୍ତ ପ୍ରାର୍ଥନା କରେ। ବନ୍ଦେ ପୁରୁଷୋତ୍ତମ।